ଦଶରଥ ଶାଳୀ ମାଇକିନା ସହ ହନିମୁନ କରୁଥିଲେ। ଆରେ ଏ କଥାଟା କଣ ସତ? ବାବା କଥାଟା ସତ କିନ୍ତୁ ସମ୍ପୂର୍ଣ୍ଣ ସତ ନୁହେଁ। ମୁଁ ଦଶାନନ ଘରେ ଥିଲି ଏ କଥାଟା ସତ, କିନ୍ତୁ ମନ୍ଦାକିନୀ ଭାଉଜ ସହ ଖରାପ ସମ୍ପର୍କ ଏ କଥାଟା ସମ୍ପୂର୍ଣ୍ଣ ମିଛ। ସତଟା ଘୋଡ଼େଇବା ପାଇଁ ଚେଷ୍ଟା କଲେ ସତ କେବେ ଲୁଚି ରହେ ନା। ଏ ପିଲା ଏ ଘରେ ନିଆଁ ଲଗେଇବାକୁ ଚେଷ୍ଟା କଲେ ମୁଁ ମାରି ମାରି ଏ ଘରୁ ବାହାର କରିଦେବି। ଆରେ ତୁ ଭୁଲ କରି ପୁଣି ମୁହଁ ଟାଣ। ବାବା ସେ ବାହାର ଲୋକଟା ଆମ ଘର କଥାରେ ମୁଣ୍ଡ ପୁରଉଛି। ଆରେ କାହାକୁ ତୁ ବାହାର ଲୋକ ବୋଲି କହୁଛୁ? ସିଏ ତ ହଉଛି ଏ ଘରର ବନ୍ଧୁ। ତାପରେ ତୋ ମଝିଆ ଭାଇର ବଡ ଶଳା ହେବାକୁ ଯାଉଛନ୍ତି। ଯେହେତୁ ମୁଁ ଏ ଘରର ବନ୍ଧୁ ହେବା ପାଇଁ ଯାଉଛି, ତେଣୁ ଏ ଘରର ଭଲ ମନ୍ଦରେ ମୁଣ୍ଡ ପୁରେଇବା ମୋର କର୍ତ୍ତବ୍ୟ। ଦେଖରେ ମା, ଭୁଲଟା ତ ସଦାବେଳେ ଭୁଲ। ଏଇଥରକ ତାକୁ କ୍ଷମା କରିଦେ ମା, ତାକୁ କ୍ଷମା କରିଦେ। ଠିକ ଅଛି ବାବା, ମୁଁ ତାକୁ କ୍ଷମା କରିଦେବି। ହେଲେ ହେଲେ ଆଜିଠାରୁ ତାଙ୍କର ମନ୍ଦାକିନୀ ସହିତ କିଛି ସମ୍ପର୍କ ରହିବନି। ମୁଁ କେବେ ଏ ପ୍ରସ୍ତାବରେ ରାଜି ହେଇପାରିବିନି। ଗୋଟାଏ ନିରାଶ୍ରୟ ଜୀବନକୁ ସାହାରା ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦେଇ ଆସିଛି। ଆଉ ମୁଁ ମୋ ପ୍ରତିଶ୍ରୁତିରୁ ଓହରିଗଲେ ମୋ ମାନବିକତା ମତେ ଧିକ୍କାର କରିବ। ତମେ ମତେ ଏଇଆ ବୁଝିଦେବାକୁ ହବ ଯେ ସେ ମନ୍ଦାକିନୀ ସହିତ ତମର ଖରାପ ସମ୍ପର୍କ ଅଛି ବୋଲି। ସୀତା ତମେ ମତେ ବିଶ୍ୱାସ କର, ମୁଁ ଲମ୍ପଟ ପୁରୁଷ ନୁହେଁ। ଇଏ ଆପଣଙ୍କୁ ନାମଟା ଦବ। ଏଳ ଥାଉ ଥାଉ ବନ୍ଧଟା ବାନ୍ଧି ଦିଅନ୍ତୁ। ତୁ ଆଜିଠାରୁ ଏ ଘରେ